जाकी को कहला तू कान के हमर रूम खोई चुपिया ए रूम भीतर एडे पार्टी चिल्ले करे मु आगुर करी छी काकी बा काई की कोन काई ना काकी ना ए रूम भीतर कोई नहीं है एक बार रूम खोई चुपिया तोरा हमर करे भीतर एडे चिल्ले करे मु आगुर करी छी काकी बा काई की बड़ अंडर रे कथा बड़ मते पसंद नहीं हैला ए रूम भीतर कोई भी नहीं हैला काई बड़ पार्टी सब काई काई की चिल्लौ सब करे कौन में चिल्लैबू एते समिति रूल तो जानले नहीं हैला एते बड़ चाहले न तोले नहीं जा रोइले तो करबी काई करू कोन बोले एते बड़ बड़ पार्टी चिल्लैरो सब बेर काई जाऊ आसु एते बड़ पार्टी समिति रूल कोन में चिल्लैबी ले चिल्लै तोले नहीं तमे कोन रे आरो झगड़ा काकू एमिति चिल्लैले तो एते बड़ बारंबार मन है चुप करे नहीं जते जाऊ रे कले तो बड़ मानती बड़ोस पड़ेगी ना काई ले चिल्लै तमे कोन रे आरो झगड़ा को भी दउची ता माने न जे आमे एते बारंबार मन चिल्लैगा तमे बड़ोस पड़ेगी ना ସେଇଟା କେମିତି ହବ ଯେ ତ 5 ଜଣ ରହୁଛ 5 ଜଣ ମିନିଟ ଆମେ ଛାଡିଦେବା ନା ତ ଦଉଚି ତା ମାନେ ନୁହେଁ ଯେ ଆମେ ଏତେ ମିନିଟ ଜୋର ଚିଲେଇବା ତମେ ହଁ ତ ପସନ୍ଦ କରି ମୁଁ ଯଦି ତୁ ଚିଲା ସେଇଟା କେମିତି ହବ ଏତେ ଯେ ତ 5 ଜଣ ରହୁଛ 5 ଜଣ ଡିଷ୍ଟର୍ବ ଆମେ ଛାଡିଦେବା ନା ତୁ ଚିଲାଉଛୁ ଯେ ତୋ ଏକ୍ସାକ୍ଟଲି ଆମେ ଡିଷ୍ଟର୍ବ ହଉଛୁ ନା कोन पे ତ ପସନ୍ଦ କରି तमे ଗୋଟେ ଚାଲା କର ଫଟା ମାର ଦିଅ କାନ ଦେ ଚାଇ କୋଡା ମାରି କି କିଏ ଆସିବ ଆଉ कोई ने कोन देखा तमे लगी दो कोन कोन पे କାଇଁ କଣ ପାଇଁ ଦେବି तमे ଗୋଟେ काम करो फटा मार दियो कान दे ସବୁ କଥା ମୋତେ ତ ସବୁବେଳେ ହଇରାଣ କି ଆସୁଛି ମୁଁ ଜାଣିପାରୁନି ଛୋଟ ଛୁଆ कोई ने कोन देखा ମୁଁ के कर ଆଜି ତ ରୋଷେଇ କରି ଆସୁଛନ୍ତି ମୁଁ କହୁଛି କାଇଁ କଣ ପାଇଁ ଦେବି ତୋ ମନ ଇଚ୍ଛା ହବ ତୁ ଯାହା କରିବୁ ତୋ ମନ ଇଚ୍ଛା ହବ ତୁ ମୁଁ ରୁମରେ ଚିଲେଇବି ମୋ ମନ ହେଲା ମୁଁ ମୋର ଯାହା ନାହିଁ ହଙ୍ଗାମା କରିବି ଏଠି ଆମେ ମଣିଷ ନା କଣ ପଶୁ ଖାଉଛୁ କି ତୋ ମନ ଇଚ୍ଛା ହବ ତୁ ଯାହା କରିବୁ देखो ତୋ ମନ ଇଚ୍ଛା ହବ ତୁ तुम करो जी ମୋ ମନ ହେଲା କାଇଁ ମୋ ଯାହା ନାହିଁ ସଠିକ ଟାଇମ ହବ ତା ମାନେ ନୁହେଁ ଯେ ତୋ ମନ ହେଲା ଯେତେବେଳେ ନାହିଁ ସେତେବେଳେ ତୁ ଯୋଉଟା ପାଇବୁ ସେଇଟା କରିବୁ ତୁ ଚିଲେଇଲା ବେଳକୁ ଆମେ ତ ଆମେ ଚିଲା ଟାଇମ ହେଲା ଯେତେବେଳେ ନାହିଁ ସେତେବେଳେ ଯାହା ଫଳରେ କାମ କରୁଛୁ ପାଇବୁ ସେଇଟା କରିବୁ ତୁ ଚିଲେଇଲା ବେଳକୁ ମଣିଷ ତୁ ଆକା ବାକା ସେୟାର କରିବୁ ଏଠି କରିବା କିଛି ଆବଶ୍ୟକ ତୁ ଚିଲା ଆମେ ଚିଲା ଟାଇମ ତୁ ଚିଲା देखो सब बोले दियो बिया ଟିକେ ଗୋଟେ ସେଟରେ ରହିବ ସେଟରେ ଯାଇକି ଆପଣ ମାନେ ଦେଖ ତୁ ଆକା ବାକା ସେୟାର କରିବୁ ଏଠି କରିବା କିଛି ତୁ ଏକା ମେଣ୍ଟାଲ ହେଇଗଲୁ ଘର ପୁଣିଆନେ ଆଉ ବେ ମେଣ୍ଟାଲ ହଉନା ଦିଲ देखो सब देखो सब बोले साइलेंट ରହିବ କିଛି କହିବନି ବୋଲେ ଆଉ କଣ ମାଇଣ୍ଡ କଣ ତୁ ହେଇଛି ସବୁ ସାଇଲେଣ୍ଟ ହଁ ତୁ ଏକା ମେଣ୍ଟାଲ ହେଇଗଲୁ ଘର ପୁଣିଆନେ ଆଉ ବେ ମେଣ୍ଟାଲ ହଉନା ଦିଲ ତୁ ଆଉ ଏକା ଏମିତି ମେଣ୍ଟାଲ ଦେଖ ହେଇଗଲୁ ସବୁ ବୋଲେ ସାଇଲେଣ୍ଟ ରହିବ କିଛି କହିବନି ବୋଲେ ଆଉ କଣ ମାଇଣ୍ଡ କଣ ହେଇଛି ତୁ ସବୁ ସାଇଲେଣ୍ଟ ରହିବା ଶିଖି ଯା ତ କରିନି ଏଇ ଯା କେତେ ହେଲେ ଆଉ ଏମିତି ଚିଲେଇଲେ ଆମେ ରହିପାରିବୁନି ଚଳି ପାରିବୁନି କାହିଁକି ବା ଦୟା ପାଇଁ ପଡିବ ହେଲେ ଦେଖ ସମସ୍ତେ ଯେହେତୁ ରହୁଛେ ମିଶି ତୋ ଦେଖା ଦେଖି ତ ପାଖରେ ରଖ ଆମେ ରଖିପାରିବୁନି ଦୟା ପାଇଁ ପଡିବ ହେଲେ ବାଧ୍ୟ ରହିବା ପାଇଁ ତୁ ଏମିତି ଚିଲାଚିଲି କଲେ ଆମେ ରହିପାରିବୁନି ମୁଁ ଯୋଉଟା କହିବା କଥା ମୋର ଫାଇନାଲି କହିଦେବି ଆଜି ଆସନ୍ତୁ ମୁଁ ଆମକୁ କହିଦେଉଛି ଆଉ ରୋଶନ ଭାଇ ଆସିଲେ ବି ରୋଶନ ଭାଇକି କହିଦେବି ସେ କହିଲେ ମତେ ଗାଳି କଲେ ମୁଁ ଗାଳି କଲେ ମୁଁ ହେଲେ କହିଦେବି ମୁଁ ଚିଲେଇବି ଆପଣଙ୍କୁ ହଉ ଦେଖିଆ ଆସୁ ସେ ଆସୁ ଆଜି ଆସିଲେ ଫାଇନାଲ ଗୋଟେ କଣ ହବ ଆଉ ହଉ ଆଉ କଣ କରିବା ହେଲେ ତାପରେ ମୁଁ ସତର୍କ ଅଛି ମୋ ନିଜ ଭଉଣୀ ଯଦି ଏମିତି ହେଇକି ଚିଲେଇଥାନ୍ତୁ ତାକୁ ଢାଢା ହେଇ ବସେଇ ଦେଇଥାନ୍ତି କାହିଁକି ବସେଇ ପାରୁନି ଯେହେତୁ ତୁ ଜଣେ ମାନେ ବାହାର ଦେଖ ଟିକେ ଟିକେ ତ କହିବ ଏକା ତାପରେ ଆଉ ଏମିତି କଲେ କଣ ହବ ଝଗଡା କଲେ କିଛି ଲାଭ ନାହିଁ ଝଗଡା କିଏ କରୁଛି ତତେ ତ କଥା ମୁଁ କହିଲି ନା ତୁ ଏଟାକୁ ଝଗଡା ସୃଷ୍ଟି ହିଁ କରଉଛୁ ମୁଁ କହିଲି ମୁଁ ହଁ ଚିଲେଇବି ହଁ ସେଇଟାକୁ ଭଲରେ କହିଦେବ କି ହଁ ଚିଲ୍ଲା ନା ଇଏ କରନା ବୋଲି ଆଉ ତୁ କଣ ଖରାପ କହିଲୁ ତ ଆଜି ନୁହଁ କାଲି ନୁହଁ ସବୁବେଳେ ତ କହୁଛୁ ତୁ ଏତେ ଜୋର ଚିଲ୍ଲାନା ତୁ ସବୁ ବେଳ ପାଇଁ ଚିଲ୍ଲଉଛୁ କଣ ପାଇଁ ମୁଁ ଚିଲେଇବି ତୁ ମୋବାଇଲଟା ଯେତେବେଳେ ଦେଖୁଛୁ ବି ମାନେ ଜୋରସେ ସାଉଣ୍ଡ ଦେଇକିରି ଦେଖୁଛୁ ଯାହା ଫଳରେ କି ଆମେ ଡିଷ୍ଟର୍ବ ହଉଛୁ ଆମକୁ ପସନ୍ଦ ନୁହଁ ମତେ ଚିଲାଚିଲି ପସନ୍ଦ ନୁହଁ ତତେ ଆଗରୁ ହିଁ ଷ୍ଟାର୍ଟିଂରୁ କହିଛି ତାପରେ ବି ତୁ ଶୁଣୁନୁ ଏମିତି ହେଲେ କିଏ ରହିବ ତମେ ରହିବ କିଏ ରହିବ ଆଉ କିଏ ଆଇକି ରହିବ ହେଲେ ତୋର କାହାକୁ ରଖିବାକୁ ତ ରଖେ ଆମେ ରହିବା ଦରକାର ନାହିଁ କାହାକୁ କଣ ପାଇଁ ହେଲେ ରଖିବ
ତମେ ତ ରହିଛ ରହିବ ନା ମୋର ରହିବା ଦରକାର ନାହିଁ ମୁଁ ରୁମ୍ ଛାଡ଼ିଦେବି କହିଲେ ମୁଁ ଏମିତି ଚିଲାଚିଲି ମୋତେ ପସନ୍ଦ ନୁହଁ କାହିଁକିନା ମୁଁ ସାଇଲେଣ୍ଟ ରହିବା ପାଇଁ ବେଶୀ ପସନ୍ଦ କରେ ମୁଁ ଚିଲାଚିଲି କରିବା ପାଇଁ ପସନ୍ଦ କରେ ନା କଣ ପାଇଁ ତମେ ରୁମ୍ ଛାଡ଼ିକି ଯିବ ମୁଁ କଣ ପାଇଁ ଛାଡ଼ିକି ଯିବି ଆଉ ଟିକେ କେତେବେଳେ ଏମିତି ସାଉଣ୍ଡ ଫାଣ୍ଡ ହବ ହେଲେ ଆଉ କଣ କରିବା ତମେ ଟିକେ ଆଡଜଷ୍ଟ କରିବ ଆଉ ମୁଁ ଏତେ ଆଡଜଷ୍ଟ କରିପାରିବିନି ମୁଁ ସବୁବେଳେ କଣ ଆଡଜଷ୍ଟ କରିବା ପାଇଁ ଏଠି ରହିଛି ନା କଣ ଠିକା ନେଇଛି କି ଆଡଜଷ୍ଟ କରିବନି ଆଉ ନ କଲେ ଆଉ କଣ ତୋ ସହିତ ମୋର କିଛି କଥାବାର୍ତ୍ତା ନାହିଁ ତୋ ସହିତ ମୋର ଲେନଦେନ ନାହିଁ ଆଜି ଆସିଲେ ଭାଇ ସହିତ ମୋର କଥାବାର୍ତ୍ତା ତୋ ସହିତ ମୁଁ କଥା ହେଇକି ମୋତେ କଣ ଫାଇଦା ମିଳୁଛି ମୁଁ କରିଛି ବୋଲି ମତେ କହିବ ତୋତେ କାହିଁ କହିବି ତୋତେ କହିଲେ ତୁ ଶୁଣୁନୁ ମୁଁ ଜାଣିଲି ତୁ ଶୁଣୁନୁ ମୁଁ ମୋର ଭାଇକି କହିବି ତୋତେ କହିବା କଣ ଦରକାର ହଉଛି ମୋର ଦେଖ ମୁଁ ପାର୍ଟି କରିଛି ବୋଲି ମତେ କଣ ତୋତେ ଆଜି ନୁହଁ କାଲି ନୁହଁ ତୋତେ ବାରମ୍ବାର କହୁଛୁ ଯୋଉ ସଇଁଟାରେ ତୁ ରହୁଛୁ ସବୁବେଳେ ଏମିତି ହଙ୍ଗାମା କରୁଛୁ କେଁ କଟର ଫେଁ ମଟର ଏମିତି ହଉଛି ତୋତେ ବାରମ୍ବାର କହିଲେ ବି ତୁ ଶୁଣୁନୁ ତୋତେ କହିକି ମୋର କଣ ଫାଇଦା ମୋର ଆଜି ଭାଇ ଆସିଲେ ମୁଁ ଭାଇକି କହିବି ତୋତେ କାହିଁ ମୁଁ କହିବି କହିଲେ ସିଏ ବି ତ ସାଇଲେଣ୍ଟ ସିଏ ହେଲେ ମତେ ଗାଳି କରିବ ତୋତେ ଗାଳି କରୁନି ତୋତେ ମାରୁ ଯାହା କରୁ ମୋର କଣ ଯାଉଛି ଶୁଣିବି ନହେଲେ କଣ କହିବି ନହେଲେ ତମେ ଟିକେ ଆଡଜଷ୍ଟ କରିବ ଆଉ ତାକୁ କହିଲେ ସିଏ ହେଲେ ଗାଳି ଦବ ସିଏ ତ ତାର ସାଇଲେଣ୍ଟ ଗାଳି କରିବ ସେଇଠୁ କଣ ସେ ଗାଳି କଲେ ତୁ ଠିକ ଜାଣିବୁ ଆଉ ଝଗଡ଼ା ସବୁଦିନ କହୁଛି କହିବି ବୋଲି କିନ୍ତୁ କେବେ କହିପାରୁନି ଆଜି ଆସିଲେ କହିବି ଆଉ ତୁ ସେଇଠୁ ଠିକ ଜାଣିବୁ କହିଲେ ଆଉ କଣ ଆଉ ଝଗଡ଼ାଟା ବଢିବ ହଉ ଝଗଡ଼ା ବଢୁ ତୁ ଝଗଡ଼ା ବଢ଼ାଇବା ପାଇଁ ଆଉଛୁ ଝଗଡ଼ା ବଢୁଛୁ ଯଦି ବଢୁ କଣ ହେଇଯାଉଛି ଅସୁବିଧା କଣ ପାଇଁ ଚାହିଁନି ଝଗଡ଼ା ବଢେଇବ ତତେ କହିଲା ବେଳକୁ ତୁ କହୁଛୁ ମୁଁ ପଇସା ଦେଇଛି ତୁ ଦେଇଛୁ କଣ ମୁଁ ଦେଇନି କି ମୁଁ ସେମିତି ରହିଛି କି ହଁ ତମେ ବି ପାର୍ଟି କର କି ମୁଁ ପାର୍ଟି କରିପାରିବିନି ବୋଲି ତ ମୁଁ ଷ୍ଟାର୍ଟିଂରୁ କହିଛି ଆମର ତୁ ପାର୍ଟି କର ଯାହା କର ତୋ ଲିମିଟରେ ରହିକି ତୁ ପାର୍ଟି କର ତୁ ଯଦି ଚିଲେଇବୁ ମୋତେ ଚିଲାଚିଲି ପସନ୍ଦ ନୁହଁ ଭଲସେ ଜାଣିଥିବୁ ମୁଁ ଏତେ ଚିଲାଚିଲି କରିବା ପାଇଁ ପସନ୍ଦ ନୁହଁ ଯାହା କହିଦେଲେ ମୁହଁରେ ମୋ ରୋକଟୋକ ପଦ ଦିପଦ କହିଦେଲେ ତୋ ବାଟରେ ତୁ ମୋ ବାଟରେ ମୁଁ ତମେ ଆଡଜଷ୍ଟ କରିବ ଆଉ କଣ ମୁଁ ଆଡଜଷ୍ଟ କରିପାରିବିନି କହିଲି ତୋ ସହିତ ମୁଁ କହିଲି ତୋ ସହିତ ମୋର କଥା ନୁହଁ ଆଜି ଭାଇ ସହିତ ମୋର କଥା ଯାହା କହିବି ଇଆଡ଼କୁ ଅନେଇ କହିବୁ ଆଉ ସାଡ଼କୁ ଅନେଇକିରି କହିଲେ କ'ଣ ହେବ ଆଜି ଭାଇ ଆସିଲେ ଖାଇବୁ କୋରା ରହିଥା ଅପେକ୍ଷା କରେ ବହୁତ ଦିନ ହେଲାଣି ଫ୍ରିରେ ଚାଲୁଛୁ ତ ଆଜି ଆସିଯାଉ ଭାଇ ଯଦି ଏତେ ଚିନ୍ତା ଲାଗୁଛି ଗାଳି ଶୁଣିବା ପାଇଁ ଯଦି ଭାବୁଛୁ ତାହେଲେ ଦୟା କରିକିରି ଚିଲାଚିଲି କରନା ସାଇଲେଣ୍ଟରେ ବସେ ଆଉ ଯଦି ଚିଲେଇବୁ ତାହେଲେ ମୁଁ ଭାଇକି କହିବି ତୋତେ 4-5 ଥର କହିଲେଣି ମୁଁ ଭାଇକି କହିବି ବୋଲି କିନ୍ତୁ କହିପାରୁନି କିନ୍ତୁ ସତରେ କହୁଛି ଆଜି ମୁଁ ଭାଇକି କହିବି ଶୁଣିବା ପାଇଁ ଯଦି ଚାହୁଁଛୁ ତାହେଲେ ଶୁଣିବୁ ଆଉ କଣ ମୁଁ ଯଦି ଗାଳି ଶୁଣି ଚାହୁଁଛୁ ତମେ ତାହେଲେ କହିବ ଆଉ ଗାଳି ଶୁଣିବି ଆଉ କଣ ଆଉ ହଉ ଭଲ ହେଲା ଆଉ ମୁଁ ଗାଳି ଶୁଣି କାନ୍ଦିଲେ ତମକୁ ଭଲ ଲାଗିବ ହଁ ଅବଭିୟସଲି ମୋତେ ଭଲ ଲାଗିବ କାହିଁକି ନା ତୁ ଯେତେବେଳେ ଚିଲଉଛୁ ମୁଁ ତତେ କହୁଛି ତୁ ଶୁଣୁନୁ ତ ଯେତେବେଳେ କାନ୍ଦିବୁ ମୋତେ ବହୁତ ଖୁସି ଲାଗିବ କାହିଁକି ବା ସତରେ କହିବାର କ'ଣ ଅଛି ଆକ୍ଚୁଆଲି ଏ ଭିଡ଼ିଓଟା କରିବାର ଉଦ୍ଦେଶ୍ୟ କ'ଣ ହେଲା କି ମେସେଜଟା ଗଲୁ କାହିଁକିନା ଯେତିକି ଜଣ ବାଙ୍ଗାଲୋରରେ ମିଶିମାଶିକି ରହୁଛ ଦୟାକରି କେହି ଝଗଡ଼ାଝାଟି କରନି ଆଉ ଏମିତି ସବୁବେଳେ ପାଇଁ ହସ ଖୁସି ହେଇକି ରହ ସେମିତି କିଏ ଚିଲେଇଲା କ'ଣ କଲା ତାକୁ ନର୍ମାଲ ଆକାରରେ କହିପାରିବ ଏମିତି ଝଗଡ଼ା କରନି ଆକ୍ଚୁଆଲି ଆମର ଏଇଟା ପ୍ରାଙ୍କ ଥିଲା ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ ସେୟାର କମେଣ୍ଟ ଟିକେ କରିବେ ଆଉ ତଳେ ଥିବା ବେଲ୍ ଆଇକନ୍ ଟିକେ ଦବେଇ ଦେବେ ଦେଖନ୍ତୁ ଆମେ ବି ଏମିତି ମାନେ ଛୋଟ ମୋଟ ଝଗଡ଼ା ହୁଏ କିନ୍ତୁ ଏତେ ବଡ଼ ଆକାରରେ ହୁଏ ନା କି ଏମିତି ଚିଲାଚିଲି କରଉନା ହଁ ଚିଲା ହଉ କେତେବେଳେ ଯାହା ମନ ହେଲା ଯିଏ ଯେମିତି ଚିଲେଇଲା ଭଲ ମନ୍ଦ କଲା ସେଇଟା ନର୍ମାଲ ଆକାରରେ କହିପାରିବା ତା ମାନେ ନୁହେଁ ଜଣକୁ ମାନେ ଗାଳି କରିଦେବା ଜୋରସେ ତାକୁ ହାତ ଉଠେଇଦେବା ତାକୁ ମାରିବା ଏଇଟା ଭଲ ନୁହେଁ ଏଇଠି ବାଙ୍ଗାଲୋରରେ ବହୁତ ଲୋକ ରହୁଛନ୍ତି ସାଙ୍ଗସାଥି ହେଇକିରି ଏମିତି ହିଁ ଘଟୁଛି ସେମାନଙ୍କ ସହିତ ସେଥିପାଇଁ ଏ ମେସେଜଟା କଲୁ ଦୟାକରି ଏମିତି କେହି ହୁଅନି ମୁଁ କେତେ ଜୋରସେ ତାକୁ କହୁଥିଲି ନର୍ମାଲ ଆକାରରେ ସେ ସେମିତି ସେ ସବୁବେଳେ ପାଇଁ ସେ ସେଇ ଟାଇପ୍ର ହିଁ କଥା କୁହେ ମାନେ ସେ ସାଇଲେଣ୍ଟରେ ହିଁ କଥା କୁହେ ସେ କେବେ ବି ଚିଲେଇକିରି କହେନା ମୁଁ ତାକୁ ଯାହା କୁହେ ସେ ସେମିତି କିଛି କହେନି ଆଉ ବାକି ରହିଲା ରୋଶନ ଭାଇ କଥା ସିଏ ଆମର ପୁରା ସାଇଲେଣ୍ଟ ଲୋକ ସେ କେତେବେଳେ ଭାଇଲେଣ୍ଟ ବଢ଼ାନ୍ତିନି ଆଉ ସେ ତାଙ୍କର ଆଇଲେ ତାଙ୍କର ଖାଇଲେ ପିଇଲେ ତାଙ୍କ ରୁମ୍ରେ ସେ ତାଙ୍କର ବସିଲେ ଆଉ ହଙ୍ଗାମା କଲା ପାଟିଆରୁ ତ ଇଏ ଆଉ ଜାଣିଥିବେ କେତେ ଜୋରସେ ଚିଲଉଛି ଆଉ କ'ଣ କହିବି
ଝଗଡ଼ା ଝାଟିରେ ନୁହଁ ଏମିତି ହସି ହସ ଖୁସି ମଜା ମସ୍ତି ଏମିତି ସବୁବେଳେ ପାଇଁ ଚାଲିଛି। ଆଉ ଦୟାକରି ଯିଏ ରହୁଛ ଭଲରେ ରୁହ। ଆଉ ସେମିତି ଭାବନି ଯେ ତୁ ଚିଲେଇଲୁ ମୁଁ ଇଏ କରିବି ରୁମ୍ ଛାଡ଼ିଦେବି, ସେମିତି କେହି କୁହନି। ଆଉ ଯାହା କରୁଛ ମାନେ ନିଜ ନିଜ ଭିତରେ ଝଗଡ଼ାଟା ସର୍ଟ ଆଉଟ୍ କରିକିରି ନିଜ ନିଜ ଭିତରେ ବଣ୍ଡିଙ୍ଗଟା ଭଲ କରିକି ରୁହ। ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।